ଡ୍ୟାମ୍ କଟାବେ ଗୋଟେ ଚାଷୀ ଯାଇ ଜଳସମ୍ପଦ ବିଭାଗ ଓଡ଼ିଶା ସରକାରର ଗୋଟେ ଟେଣ୍ଡର ହେଇଥିଲା ଏଇଟା 24,85,522 ଟଙ୍କା ଗୋଟେ ଠିକାଦାର ଆସିକିରି ଏଥିରେ କାମ କଲେ ତାକୁ ଆମେ ସେ ବହୁତ ନିମ୍ନମାନର କାମ କରିଛନ୍ ତାକୁ ଆମେ ବାର ବାର ବାରମ୍ବାର ଆସିକିରି କହିଛୁ କି କାମଟା ଭଲ ନାଇଁ ହେବାର କହିକିରି କହିଛୁ ବୋଲେ ସେ କହିଲେ କି ଜଣ ଜାଣ କରିବ କରିପକାବ ଯ ବିଲ୍ ତମେ କରିକିରି ନେମି କହିକିରି କହିଲେ ଏଇନି କ୍ଷେତ ଖୋଲା ସବୁ ଏମିତି ପକେଇ ଦେଇଛନ୍ କୁଡ଼ି କାଚିକିରି ଲୋକ ଦୁଃଖ ପାଉଛୁ ଆମେ ଚାଷ୍ଟି ଆମର ଏମିତି ନିର୍ଭର ଆଜ୍ଞା ତାଙ୍କର ଗୋଟେ ମାଟି କାମ ମିଳିଲା ମାଟି କାମ ପରେ କେନାଲ କାମ ବି ଥିଲା ଆଜ୍ଞା ଏଇଟା କେନାଲ କାମ ସେ କେନାଲଟା ଅଧା କରିଛନ୍ ଆଉ ଅଧା ଛାଡ଼ିକିରି ପଳେଇଛନ୍ ସେ କେନାଲଟି ଗାଈ ଗୋରୁଆ ବିଲ୍ ତିନି ଚାରି ଥର ଗାଈ ଗୋରୁ ବିଲ୍ ପଡ଼ିଲେନ ସେ ଆଗୁତି ଆପଣ ଦେଖିବେ ସେ ଆଗୁତି ଲାଇନ୍ ଖମା ବିଲ୍ 11 ତକରେ ଗୋଟେ ଆଜି ଧସ୍କି ଯାଇଛେ ସେ ତାର ପାଖେ ଗୋଟେ କୁଡ଼ି ଦେଇଥିଲେ ଆମର କେନାଲଟା କୁଡ଼ିକିରି ଭାଗେ କରିକିରି ଛାଡ଼ିକିରି ପଳେଇଛନ୍ ଆଜ୍ଞା ଟିକେ ପ୍ରଶାସନକେ ଅନୁରୋଧ କରୁଛୁ କି ଏଠି ଟିକେ ବିଶେଷ ଧ୍ୟାନ ଦଉନ୍।